ଆଜ୍ଞା ଆଉ କିଛି କହିପାରୁନି। ମୋ ଦେହ ହାତ କଣ ହେଇଯାଉଛି, ମୋ ଗୋଡ଼ ହାତ ଥରିଲାଣି। ଜୀବନ କାଳରେ ବିଶ୍ୱାସ କରନ୍ତୁ, ମୁଁ ଏତେ ଟଙ୍କା କେବେ ଦେଖି। ଏ ବୋଉଲୋ, ମୁଁ ମନେ ମନେ ଭାବୁଛି ସେଇ ସାରଙ୍କର ପଡ଼ିଶା ଘର ମୁଁ ହେଇଥାନ୍ତି କି। ସେ ଯୋଉ ଫୋପାଡ଼ି ଦେଲେ ମୁଁ ନେଇ ଯାଇକି ହାର ଫାର କିଣିକି ପୁରା ବୁଲିଥାନ୍ତି। ତାପରେ ସମସ୍ତେ ଗଲା ପରେ ମୋ ଚୁଟି ଝିକି ସେ ମୋତେ ଦୁଇଟା ଦୁମ୍ ଦୁମ୍କି ନାଦିଥାନ୍ତି। ନାଇଁ ସେଇଟା ପର କଥା, କିନ୍ତୁ ବିଶ୍ୱାସ କରିବେ, ଖାଲି କଥାରେ ଶୁଣିଥିଲି, ଗପରେ ଟଙ୍କା ଗଦିର ଶୌଚ ଆଉ ଦେଖୁନାହାନ୍ତି। ସତ୍ୟରେ ଟଙ୍କା ଗଦି, ଟଙ୍କା ଗଦି ନୁହଁ, ଟଙ୍କାର ପାହାଡ଼, ପାହାଡ଼ ନୁହଁ, ଟଙ୍କାର ପେଟି। ହେ ପ୍ରଭୁ, ଆଗରୁ ଘର ସିଫ୍ଟ କଲାବେଳେ ମୁଁ ଖାଲି ଦେଖିଥିଲି ଖାଲି ପେଟି ଆଣ୍ଡ ପେଟି ଆଣ୍ଡ ପେଟି, ତା ଭିତରେ ସବୁ ଭଙ୍ଗା ଅବର୍ଜିଆ ଜିନିଷ ସବୁ ମୋ ବୋଉ ପୁରେଇଥାଏ, କିନ୍ତୁ ଏ ଭିତରେ ଖାଲି ଟଙ୍କା ଆଣ୍ଡ ଟଙ୍କା ଆଣ୍ଡ ଟଙ୍କା। ବାପାରେ, ତାର ଖାଲି ପେଟିକୁ ଫାଡ଼ି ଦେଇକି ତା ଭିତରୁ ଖାଲି ଟଙ୍କା ବାହାର କରୁଛନ୍ତି। ଯା ବାହାର ଯା, ଯା ବାହାର ଯା। ଏ ଗୋପାଲ, ଇଏ ପୁରା ଖୁଲଜା ସିମ୍ ସିମ୍ର ପେଟି। ହେ ପ୍ରଭୁ, ଏତେ ଟଙ୍କା! ହେ ଭଗଜ, ହେ ଭଗବାନ, ମୋ ମୁଣ୍ଡକୁ ଜଣ କାମ କରୁନାହିଁ। ମୋ ଡାଡ଼ି ଅଜା ଚଉଦ ପୁରୁଷରେ କେହି ବି ଏତେ ଟଙ୍କା କେବେ ଏକକାଳୀନ ଦେଖିନଥିବେ। ଆଙ୍କ ପାଖରେ ଏତେ ଟଙ୍କା, ଆଉ ସେ ଟଙ୍କା କେତେ ଟଙ୍କା ଜାଣିଛନ୍ତି? ମୁଁ କାଣା କହିବି, ସାର ପରା କହିଲେଣି ଟୋଟାଲି ପୃଥିବୀର ସବୁ ମିଡ଼ିଆ ଭାଇ ଘେରିକି ତାଙ୍କ ମୁହଁରେ ସେ ପୁରା ମାଇକ୍ ରଖିଦେଲେଣି। ଆଜ୍ଞା କୁହନ୍ତୁ, ଆଉ କ'ଣ ଏଇଟା କ'ଣ ଛୋଟ ମୋଟ କଥା ହେଇଛି ନା କ'ଣ? ବର୍ତ୍ତମାନ ତାଙ୍କର ଏଇ କାନନ ବିହାର ଘରୁ ଆମେ ଆପ୍ରକ୍ସିମେଟଲି 2,25,00,000 ଟଙ୍କାର ନଗଦ କ୍ୟାସ୍ ପାଇଛୁ, ରିକଭରି ହେଇଛି। ସେହିଭଳି ତାଙ୍କର ନବରଙ୍ଗପୁରରେ ମଧ୍ୟ ତାଙ୍କ ଘରୁ 77,00,000 ଟଙ୍କାର କ୍ୟାସ୍ ବାହାରିଛି। ହଁଟି ସାରେ, ଇଏ କାଁଙ୍କ ଘରୁ ବାହାରିଛି କି? ଅନ୍ ଦି ଏଲିଗେସନ୍ ଅଫ୍ ପୋଜିସନ୍ ଅଫ୍ ଡିସ୍ପ୍ରପୋର୍ସନେଟ୍ ଆସେଟ୍ସ ବାଇ ଶ୍ରୀ ପ୍ରଶାନ୍ତ କୁମାର ରାଉତ, ଆଡିସନାଲ ସବ୍ କଲେକ୍ଟର ନବରଙ୍ଗପୁର। ଅତିରିକ୍ତ ଜିଲ୍ଲାପାଳଙ୍କ ଘରୁ ବାହାରିଛି? ମାନେ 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 ହେ ପ୍ରଭୁ, ହେ ଜଗନ୍ନାଥ, ତାହେଲେ ତମେ ତ ପୁରା ଚଳୁ କରିଦେଉଛ। ଜଣେ ଜଣେ ସବ୍ କଲେକ୍ଟରଙ୍କ ଘରୁ ଏତିକି ବାହାରୁଛି, ତାହେଲେ ଆଉ ମୁଁ କିଛି କହିପାରୁନି। ମୋ ଗୋଡ଼ ହାତ କ'ଣ ହେଇଗଲାଣି, ଆପଣ ଟିକେ ଟଙ୍କା ଆଉ ଥରେ ଦେଖିବେ। ଆଜ୍ଞା, ଇଏ ହେଉଛନ୍ତି ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁରର ପ୍ରଶାନ୍ତ ସାର। ଆଜ୍ଞା ଆଜ୍ଞା, ପୂର୍ବରୁ ଆଉ ଥରେ ଇଏ ଗୋଟେ ଜାଗାରେ ନାମ ନେଇଥିଲେ, ସେ ବାବଦରେ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଥିଲା, ଆର ତାପରେ ବି ଏ କେଉଁଠି କ'ଣ କରୁଛନ୍ତି, ପିସି ନେଉଛନ୍ତି କି ନାହିଁ, କେତେ ଟଙ୍କା ରଖିଛନ୍ତି, ତାଙ୍କ ଚାକିରିର ଦରମା କେତେ, ତାଙ୍କର ସମ୍ପତ୍ତି କେତେ, ଆଜି ପର୍ଯ୍ୟନ୍ତ କେହି ତର୍ଜମା କରିନଥିଲେ, ବୁଝିପାରିଲେ? କିନ୍ତୁ ହଠାତ୍ କି କ'ଣ ତାଙ୍କ ଘରେ ଚଢ଼ଉ କରିଦେଲେ, ଖାଲି ଗୋଟେ ଜାଗାରେ ନୁହଁ ଆଜ୍ଞା, 9-9 ଜାଗାର ଘରେ ଚଢ଼ଉ କରିଛନ୍ତି। ଆଟ୍ ଏ ଟାଇମ୍ ଭୋରୁ ଭୋରୁ ଶୋଇଥିବା ନିଦ ପୁରା ତ ନିଦ ଦିନ ଖରାପ କରିଦେଲେ ତାଙ୍କେ। ଗୋଟେ ଘରୁ, ଭୁବନେଶ୍ୱର ଘରୁ ଏତିକି ଟଙ୍କା ବାହାରିଛି ଆଜ୍ଞା, ଦେଖନ୍ତୁ। ₹2,25,00,000 ଆଉ ତାଙ୍କର ଆଉ ଗୋଟେ ଘରୁ ବାହାରିଛି କେତେ ଟଙ୍କା ଜାଣିଛନ୍ତି? 77,00,000। ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେର ବ୍ୟାଙ୍କର ଯେଉଁ ସବୁ ପାଠ ପଢ଼ା ହୁଏ, ଆମର ଗଣିତ ପାଠ, ସେ ଗଣିତରେ ବି ଏତେ ଟଙ୍କା ଲେଖା ନଥିଲା, ଆମକୁ 100,000 ପର୍ଯ୍ୟନ୍ତ ପାଠ ପଢ଼େଇଥିଲେ। ଆଙ୍କେ କୋଟି ଉପରେ କାରବାର, ବୁଝିପାରିଲେ? କୋଟି ଗୋପାଲ, ହେ ପ୍ରଭୁ, ଆଙ୍କର ସରକାରୀ ବାସଭବନ, ସରକାରୀ ଅଫିସ ରୁମ୍, ଭୁବନେଶ୍ୱର ଘର, ଆଉ ସେ ଯେଉଁ ଆର ଘର, ଏମିତି କରିକି ତାଙ୍କ ପାଖରେ 9 ଘର ଅଛି, ଆଉ 9 ଘର ଯାକ ଚଢ଼ଉ ପରେ 2 ଘରୁ ଏତିକି ବାହାରିଛି, ଏବେ ପର୍ଯ୍ୟନ୍ତ ବି ବାହାରୁଛି। ଯେଉଁ କଥାରେ ଅଛି ସମୁଦ୍ରକୁ ଶଙ୍ଖେ, ନାଇଁ ଇଏ ପୁରା ସମୁଦ୍ରକୁ ସମୁଦ୍ରେ, ନାଇଁ ଆମ ପାଇଁ ନାଗୁଛି, କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ସାର୍ମାନଙ୍କ ପାଇଁ ନାଗୁନଥିବ, କାହିଁକି କହିଲେ? ମାତ୍ର ଭାବନ୍ତୁ, ଯଦି ଜଣେ ତଳ କର୍ମଚାରୀଙ୍କ ପାଖରେ ଏତିକି ଟଙ୍କା ବାହାରୁଛି, ତାହେଲେ ଉପର କର୍ମଚାରୀଙ୍କ ପାଖରେ କେତେ ଟଙ୍କା ଥିବ? ଏଇ ପା ସାର୍ କ୍ୱେଶ୍ଚିନ୍ କଲେଣି।
ତଳ ତଳିଆ କର୍ମଚାରୀମାନଙ୍କ ଘରେ ସରକାର ପ୍ରାୟୋଜିତ ରେଡ୍ କରିକି ଏ ପ୍ରକାର ଚିତ୍ର ଦେଖାଉଛି। ଯଦି ଅନୁମାନ କରନ୍ତୁ ସରକାରର ତଳ ସ୍ତରର କର୍ମଚାରୀଙ୍କ ଘରେ ବିଡ଼ା ବିଡ଼ା କୋଟି କୋଟି ଟଙ୍କା ମିଳିବ, ତେବେ ଉପରିସ୍ଥଙ୍କ ଘରେ କ'ଣ ମିଳିବ? ତାଙ୍କ ରାଜନୈତିକ ବଡ଼ପଣ୍ଡା ଯେଉଁମାନଙ୍କୁ ତୃତୀୟ ମହଲା ସଂରକ୍ଷଣ ଦେଉଛି, ତାଙ୍କ ଘରେ କ'ଣ ବାହାରିବ? ରାଜ୍ୟରେ ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ଭୁଶୁଡ଼ି ଗଲାଣି। ଆଜ୍ଞା, ଟଙ୍କା ଦେଖିକି ତ ମାତ୍ର ମୁଁ ପୁରା ବାଇଆ ହେଇଗଲିଣି, କିନ୍ତୁ ଟଙ୍କା ଦେଖିକି ଚାନ୍ଦିନୀ ଗୋଟେ କଥା କହିବ, ଏ ଟଙ୍କା ଆଙ୍କର ନୁହଁ, ଇଏ ସବୁ ଚଳୁ ଟଙ୍କା, ମାନେ ଜୀବ ବୁଲାଇଥିବା ଟଙ୍କା ଅନ୍ୟମାନଙ୍କର, ଆଉ ଏ ଅନ୍ୟମାନଙ୍କ ଟଙ୍କା ୟାଙ୍କ ପାଖରେ ଅଛି, କିନ୍ତୁ ଏଠୁ ବୋଧେ ଟଙ୍କା ସବୁଆଡ଼େ ଯାଉଛି, ମାନେ ଯେଉଁ ବଡ଼ ଘରକୁ ସାନ ଘରକୁ ବଡ଼ ବାପାଙ୍କ ନା। ବେଶୀ ଗୋଟେ କଥାବାର୍ତ୍ତା, ମୁଁ ଜାଣିନି କୁଆଡ଼େ ଯାଉଛି, ଆପଣମାନେ ଭଲ ଜାଣିଥିବେ, ଯଦି ଜାଣିଛନ୍ତି ତାହେଲେ ଲେଖିଦିଅନ୍ତୁ କୁଆଡ଼େ ଯାଉଛି ଟଙ୍କା। ଆଉ ହେଇଟି ପରେ ସାର୍ଙ୍କ ସହିତ ତାଙ୍କର ଫଟୋ ଅଛି, ମୁଁ କ'ଣ ଉଠେଇକି ରଖିଥିଲି ନା କ'ଣ, ଆପଣମାନେ ହିଁ ମୋତେ ପଠେଇଥିଲେ, ସେଇଟା ଖାଲି ମୁଁ ଦେଖେଇ ଦେଉଛି। ମାନେ ମୁଁ କହିବାର କାରଣ ହେଉଛି, ଏଠି ବଡ଼ ଆଜ୍ଞା ଆସନ୍ତି, ସର୍ଭେ କରନ୍ତି, କିନ୍ତୁ ତାଙ୍କ ଦେହରେ ହାତ ମାରନ୍ତିନି, କିନ୍ତୁ ଆଜି ତାଙ୍କ ଦେହରେ ହାତ ବାଜିଛି 2,25,00,000, 77,00,000 ଖାଲି ଏମିତି ଖାଲି ଟଙ୍କା ଏବେ ପର୍ଯ୍ୟନ୍ତ ବି ବାହାରୁଛି। ଏଇଥିରୁ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ କ'ଣ ଏ ସବୁ ଡାବୁଇଲରଡ଼ା ଆମର ନାଇଁ, ତାଙ୍କେ ତାଙ୍କର ସେମାନେ ନେଇକି ବାଣ୍ଟୁଛନ୍ତି, ଆମଠୁ ଲୁଟି କରି ନେଇଛନ୍ତି। ହଉ ଦେଖାଯାଉ, ସରକାରୀ ଅଫିସରମାନଙ୍କ ପାଖରେ ଏତେ ଟଙ୍କା, ମୁଁ ଭାବୁଛି ସରକାରୀ ଚାକିରି କରିବି।